ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋର ଭାଇ ଓ ଭଉଣୀମାନେ, ଆପଣଙ୍କ ନିକଟରେ ଆଜି ଗୋଟେ ସୁନ୍ଦର କାହାଣୀ ନେଇକି ମୁଁ ଆସୁଛି। ସେଇ କାହାଣୀଟି ଆପଣଙ୍କୁ କେମିତି ଲାଗିବ, ମତେ ଟିକେ ବିଶେଷ କରିକି ମତାମତ ଜଣେଇବେ ମୋ କମେଣ୍ଟ ମାଧ୍ୟମରେ। ଆପଣମାନଙ୍କ ପ୍ରିୟ ବଡ଼ ଭାଇ ସବୁବେଳେ ଦୁଃଖ ଭରା କାହାଣୀ ନେଇ ଆସିକି ପହଞ୍ଚେ। ଆପଣମାନେ ନିହାତି ଟିକେ ଭିଡ଼ିଓଟିକି ଭଲ ପାଇବା ଦେବେ ଆଉ ବଡ଼ ଭାଇଙ୍କୁ ବି ଟିକେ ଭଲ ପାଇବା ଦେବେ, ଏତିକି କହୁଛି। କାହାଣୀ ଉପରକୁ ଆମେ ଯିବା। ଇଏ ଗୋଟେ ସୁନ୍ଦର କଥାଟିଏ ଆପଣଙ୍କ ପାଖରେ ପହଞ୍ଚେଇବି। ଗୋଟିଏ ଗରିବ ଘରର ପରିବାର, ଯିଏକି ଗୋଟିଏ ରୋଜଗାରିଆ ପୁଅକୁ ହରେଇଥିବାରୁ ସେ କାହାଣୀଟି ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଇଏ ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଆଉ ସେ ପୁଅଟିକି ହରେଇ ସାରିଛନ୍ତି। ସେଇ କାହାଣୀଟିକି ସତ୍ୟ ଘଟଣା ଉପରେ ଆଧାରିତ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଆପଣମାନେ ନିହାତି ସେ ଭିଡ଼ିଓଟିକି ଭଲ ପାଇବା ଦେବେ। ମଣିଷ ପଣିଆ ଯଦି ମଣିଷ ପାଖରେ ଥାଏ, ଆମ ପାଖରେ ଥାଏ, ତାହେଲେ ହୁଏତ ଆମେ ଇଏ ଦୁଃଖ ଭରା କାହାଣୀଟିକି ଭଲ ପାଇବା ନିଶ୍ଚିତ ମିଳିବ। ଯଦି ଆପଣଙ୍କ ପାଖରେ ଏମିତି ଭଲ ପାଇବା ଥିବ, ଆଗକୁ ଏମିତି ଦୁଃଖ ଭରା କାହାଣୀ ସୁନ୍ଦର ସୁନ୍ଦର ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ସେ ହେଉଛି ଗୋଟିଏ ବିହାରର ଗୋଟିଏ ଗରିବ ପରିବାରର ଏ ଘଟଣାଟି ଘଟିଛି। କହିବାର ତାତ୍ପର୍ଯ୍ୟ ସବୁ ଭାଇ ଭଉଣୀମାନଙ୍କୁ ମୋର ଏଇ କଥାଟି, ବାପା ମା ଅନେକ ସାରା ନିର୍ଭର କରିଥାନ୍ତି ରୋଜଗାରିଆ ପୁଅ ଉପରେ। ସେ ପୁଅଟି କଣ କରିବ, ରୋଜଗାର କରିକି ପରିବାର ତୁଲଉଥିଲା ଅନେକ ଦିନ ହେଲାଣି। କିନ୍ତୁ ହଠାଦସ୍ତେ ଆମର ଏଇ କମ୍ପାନୀରେ କାମ କରିବା ଅବସ୍ଥାରେ ତାର ଦେହଟି ଖରାପ ହେଲା। ଦେହଟି ଖରାପ ହବା ପରେ ସେ ଗାଁକୁ ପଳେଇଗଲା। ଗାଁକୁ ପଳେଇଗଲା ପରେ ଦେହ ତ ଖରାପ ହେଇଛି, ମେଡିକାଲ ଗଲା ଟ୍ରିଟମେଣ୍ଟ ହେବା ପାଇଁ। ମେଡିକାଲ ଡକ୍ଟର ତାଙ୍କର ସବୁ ପରୀକ୍ଷା କରିସାରିଲା ପରେ କହିଲେ ଯେ ତୋର ଦିଟା ଯାକ କିଡନୀ ଫେଲୁଆର ହେଇଯାଇଛି। କଣ କରିବ? ପରିବାର ଉପରେ ବଜ୍ର ବୋଝ ପଡ଼ିଗଲା। ବଜ୍ର ଯେମିତି ଚଡ଼କ ପଡ଼େ, ସେମିତି ପଡ଼ିଗଲା। ଜଣେ ରୋଜଗାରିଆ ପୁଅ ଥିଲା, ପଇସା ଅନେକ ସାରା ରୋଜଗାର କରିକି କୁଟୁମ୍ବ ଚଳଉଥିଲା। ହେଲେ ଆଜି ତାର ଦେହ ଖରାପ ହେଲା ବୋଲି ପରିବାର କଣ କରିବ, ସେ ଚିନ୍ତାର ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଦେହ ଖରାପ ହେଇଗଲା, ମେଡିସିନ ୟୁଜ୍ କଲେ, ବ୍ଲଡ ଗୁଡ଼ିକ ସବୁ ଦେହରୁ ଖୋଲି ପୁଣି ସାନି ବ୍ଲଡ ଦିଆହେଲା। ଅନେକ ସାରା ପଇସା ଖର୍ଚ୍ଚ ହେଲା। ହେଇସାରିଲା ପରେ ସେ ପେସେଣ୍ଟ ଜଣକ ବିଛଣାରେ ପଡ଼ିକି ରହିଲେ ଅନେକ ଦିନ। ଝାଡ଼ା, ପରିସ୍ରା ଏମିତି କିଣି ସବୁ ସେ ବିଛଣାରେ ହିଁ ହେଲା। ତାପରେ ଧୀରେ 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 2 ମାସ ଗଲା, 4 ମାସ ଗଲା, ଏମିତି ପଡ଼ିକି ସେ ବିଛଣାରେ ଝାଡ଼ା ଝପଟ ସବୁ କରନ୍ତି। କରିସାରିଲା ପରେ ସଦାବେଳେ ତାକୁ ନେଇକି ଧରା ଧରାଧରି କରିକି ନେଇକି ଯାଆନ୍ତି ଝାଡ଼ା ଝପଟ ଭଲ ମନ୍ଦ ଚାଲବୁଲ କରିବା ପାଇଁ, ଏମିତିକି ସବୁଆଡ଼େ ନେଇକି ଯାଆନ୍ତି। ଦିନକର ଘଟଣା, ଟ୍ରିଟମେଣ୍ଟ ତ ଚାଲିଛି, ବ୍ଲଡ ବି ଦୁଇଥର ତିନିଥର ଚେଞ୍ଜ ହେଇକି ପୁଣି ସାନି ବ୍ଲଡ ଦିଆ ହଉଛି। ସେଇ ପରିସ୍ଥଳରେ ଗୋଟିଏ ଘଟଣା ହେଇଛି କଣ, ସେଇ ଯୋଉ ପିଲାଟି ରୋଜଗାର କରୁଥିଲା, ତାର ବାପା ବି ବର୍ତ୍ତମାନ ଅଛନ୍ତି, କିନ୍ତୁ ବାପା ବୃଦ୍ଧ ବୟସ। ପୁଅ ଯେତେବେଳେ ବିଛଣାରେ ପଡ଼ିଯାଇଛି, ବାପା ବି ଅନେକ ଚିନ୍ତାରେ ଅଛନ୍ତି। ହେଲେ ସେ ପିଲାଟି ବାହା ହେଇଥିଲା, ତାର ଦୋଟି ପୁଅ, ବୟସ୍କ ସ୍ତ୍ରୀ ଲୋକଟିଏ, ବାପା ବୁଢା ବୟସ, କଣ କରିବ? ଏମିତି କିଣି ପରିବାର ସବୁ ଭାଙ୍ଗି ପଡିଛନ୍ତି, କାନ୍ଦ କଟା କରୁଛନ୍ତି। ଅନେକ ଦୁଃଖ ଭରା କାହାଣୀ। ମୋର ଭାଇମାନେ, ଭଉଣୀମାନେ, ଯଦି ଦୁଃଖ ଭରା କାହାଣୀ ପ୍ରକୃତରେ ଭଲ ପାଉଥିବେ, ମଣିଷ ପଣିଆ ଥିବ, ନିଶ୍ଚିତ ଦୁଃଖ ଭରା କାହାଣୀକି ଟିକେ ସମ୍ମାନ ଦେବେ, ଭଲ ପାଇବା ଦେବେ। ପୁଣି ସୁନ୍ଦର ସୁନ୍ଦର କାହାଣୀ ଆପଣଙ୍କ ସାମ୍ନାରେ ଆଣିକି ପହଞ୍ଚେଇ ଦେବି। ଦିନେ କ'ଣ ହେଇଛି, ବିଛଣାରେ ପଡ଼ିଥିଲେ, ଦିନେ ହଠାଦସ୍ତେ ଉଠି ପଡ଼ିଲେ ବିଛଣାରୁ। ଯେ ଯୋଉ ଲୋକଟାକୁ ଧରିକି ଉଠଉଥିଲେ, ସେ ଲୋକ ଦିନେ ଆପଣା ଛାଇଁ ଉଠିଗଲା। ଉଠି ପଡ଼ିଲା ପରେ ଘରର ପରିବାର ସମସ୍ତେ ଟିକେ ଖୁସି ହେଇଗଲେ। କହିଲେ, ଯାହା ହଉ, ଲୋକ ଟିକେ ପରିବର୍ତ୍ତନ ହେଇଗଲାଣି, ବୋଧେ ଦେହଟି ଭଲ ହେଇଯିବ, ଏମିତି ପ୍ରକାର ଆଶା କରୁଥିଲେ। କିନ୍ତୁ ତାଙ୍କୁ ସେତେବେଳେ ଯମ ଡାକରା ଆସିଯାଇଥିଲା ଯେ କି ସେ ରୋଗଗ୍ରସ୍ତ ଅବସ୍ଥାରେ ବିଛଣାରେ ପଡ଼ିକି ରହିଥିଲେ। ଯେତେବେଳେ ଯମ ଡାକରା ଆସିଯାଇଛି, ସିଏ କ'ଣ କଲେ? ନିଜକୁ ନିଜ ବିଛଣାରୁ ଉଠି ଚାଲିବାକୁ ଲାଗିଲେ। ଯେତେବେଳେ ଚାଲିବାକୁ ଲାଗିଲେ, କାଳେ କୁଳେ ପଡ଼ିଯିବ ବୋଲି ଭୟରେ ଘରର ପରିବାର ଲୋକମାନେ ଯାଇକି ଦୌଡ଼ିକି ତାକୁ ଧରି ପକେଇଲେ। ଧରି ପକେଇଲେ ଯେତେବେଳେ, କହିଲା, "ଛାଡ଼ ମତେ, ମୁଁ କ'ଣ ଚାଲିପାରୁନି? ମୁଁ ପା ଦେଖୁନ, ଆପଣଙ୍କ ସାମ୍ନାରେ ମୁଁ ଚାଲବୁଲ କରୁଛି। ମତେ କାହିଁକି ଧରୁଛ? ମୁଁ ଆସ୍ତେ ଆସ୍ତେ ଯାଉଛି, ମତେ କେହି ଧରନି।" ଏମିତି ପ୍ରକାର କହିଦେଲା। କହିକି ଚାଲି ଚାଲି ଯାଉଛି ଧୀରେ ଧୀରେ। କିଛି ଦୂର ଆଗରେ ବାପ ବୁଢା ଜଣକ ବସିଛନ୍ତି। ପୁଅର ଏମିତିକା ଅବସ୍ଥା ଦେଖି ବାବା ବୁଢା ସଦାବେଳେ କାନ୍ଦ କଟା କରୁଛନ୍ତି। ଯାଇକି ବାପାଙ୍କ ପାଖରେ ପହଞ୍ଚିଗଲା। ବାପାଙ୍କ ମୁହଁକୁ ଅନେଇ ଦେଇଛି। ବାପା ପୁଅଙ୍କ ମୁହଁକୁ ଅନେଇ ଦେଇଛନ୍ତି। ଅନେକ ସାରା କାନ୍ଦ। ବାପା କାନ୍ଦୁଛି, ପୁଅ ବି କାନ୍ଦୁଛି। ଇଏ ଦୁଃଖ ଭରା କାହାଣୀ। ଇଏ ବିହାର ଜିଲ୍ଲାର ଗୋଟିଏ କାହାଣୀ ଆପଣଙ୍କ ସାମ୍ନାରେ ପହଞ୍ଚଉଛି। ମୋର ଭାଇମାନେ, କ'ଣ ହଉଛି, ଘଟଣାଟା ଘଟୁଛି ଆଗକୁ ଟିକେ ଦେଖନ୍ତୁ। ବାପାଙ୍କ ପାଦ ତଳେ ପଡ଼ିଗଲା, ଲମ୍ବ ଖମ୍ବ କିଣି ପଡ଼ିଗଲା ପୁଅ। କହିଲା, "ବାପା, ମୋର ଯିବା ସମୟ ହେଇଗଲା।" ବାପା ମୁହଁକୁ ଅନେଇ ଦେଇଛନ୍ତି। ଅନେକ ସାରା କାନ୍ଦୁଛନ୍ତି। ବାପା କାନ୍ଦୁଛି, ପୁଅ ତ ବାପାଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି, କିନ୍ତୁ କାନ୍ଦୁଛନ୍ତି। କହିଲା, "ବାପା ଲୋ, ମୋର ଶେଷ ସମୟ ଆସିଗଲା। ମତେ ସେ ପୁରରୁ ଡାକରା ଆସିଗଲାଣି, ମତେ ଯିବାକୁ ହବ। ବାପା, ମୋ ସଂସାରର ବୋଝ ଲାଗିଲା। ମୋ ସଂସାରର ବୋଝଟା ବାପା ତମକୁ ଲାଗିଲା। କାହିଁକି ନା ଆଜି ଯୋଉ ରୋଜଗାର କରିବା ପାଇଁ ଅନେକ ସାରା ମୁଁ ବାହାରକୁ ଯାଇଥିଲି ଦି ପଇସା କମେଇବା ପାଇଁ, ହୁଏତ ଅନେକ ବର୍ଷ ମୁଁ କାମ କରିଛି। ଆଜି ଏମିତି ଘଟଣା ଘଟିବ ବୋଲି ବାପା ମୁଁ ଜାଣିନଥିଲି। କିନ୍ତୁ ମୋ ସଂସାରର ବୋଝ ବାପା ତମକୁ ଲାଗିଲା।" ଏମିତି କହି ବାପା କ'ଣ କରିବ, ପୁଅକୁ ଜାବୁଡ଼ିକି ଧରିକି ଅନେକ ସାରା କାନ୍ଦିଛନ୍ତି। ପୁଅ ବି ବାପାକୁ ଜାବୁଡ଼ିକି ଧରିକି ଅନେକ ସାରା କାନ୍ଦିଛନ୍ତି, ତାଙ୍କ ପାଦକୁ ଧରିକି। ଏମିତି କାନ୍ଦିବା ଦ୍ୱାରା ଏତେ ଦୁଃଖ ଲାଗିଲା ସେ କଥା ଶୁଣିଲା ପରେ। ମୋର ଭାଇ ଓ ଭଉଣୀମାନେ, ଭିଡ଼ିଓଟିକି ଟିକେ ଯଦି ଦୁଃଖ ଭରା କାହାଣୀଟି ଯଦି ଭଲ ପାଇବା ଦେବେ, ପୁଣି ସୁନ୍ଦର ସୁନ୍ଦର ପରିବାରର ସୁନ୍ଦର କଥା ଗୁଡ଼ିକ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଉ ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଦୁଃଖ ଭରା କାହାଣୀ, ଏମିତି ଗୋଟିଏ ଗୋଟିଏ ପରିବାରର ଏମିତି ଘଟଣା ଘଟୁଛି ଯେ କି ସେ ଲୋକଲୋଚନକୁ ଆସିପାରୁନି, ତାକୁ ସୁନ୍ଦର ଭାବରେ ଆଣି ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଭାଇ ଓ ଭଉଣୀମାନେ, ଏମିତି ବି ଆପଣଙ୍କ ଘରରେ କେବେ ହେଇଥିବ, ସେ ଦୁଃଖ ଭରା କାହାଣୀ କେତେ ଯେ ହୃଦୟ ବିଦାରକ, କେତେ ଭାବସ୍ପର୍ଶୀ ଏ ଭିଡ଼ିଓ, ଆପଣମାନେ ଜାଣିପାରୁଥିବେ। ବାପ ବସିଛି, ଆଜି ପୁଅକୁ ଯମ ଡାକରା ଆସିଯାଇଛି। ପୁଅକୁ ଯିବା ପାଇଁ ପଡ଼ିବ। ବାପାଙ୍କ ପାଦ ତଳେ ପଡ଼ି ସଂସାରର ବୋଝକୁ ସମର୍ପଣ କରି ଚାଲିଗଲେ ଉପରକୁ। ଏଇ ହେଉଛି ଦୁନିଆ, ଏଇ ହେଉଛି ସଂସାରର ଖେଳ ଘର। ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ପାଇବା ଦେବେ। ଆପଣଙ୍କ କମେଣ୍ଟର ମତାମତ ଉପରେ ମୁଁ ରହୁଛି। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦାବେଳେ ଏମିତି ଦୁଃଖ ନ ଦିଅନ୍ତୁ, ଖୁସିରେ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।